ଆପଣଙ୍କ ଅମୃତରୁ ରକ୍ଷା କର ନାହିଁ। ମୃତ୍ୟୁକୁ ଭୟ କରିବାରେ କ'ଣ ଅଛି? ଆମ ମା ମାନେ ଯେ ବସିଛନ୍ତି କହିବେ, ଆଚ୍ଛା ମା ମାନେ ଆପଣମାନେ ସମସ୍ତେ ଛୁଆଟେ ଜନ୍ମ ହେଲା ବେଳେ ସମସ୍ତେ ଜାଣିଛନ୍ତି ମୁଁ ଯେଉଁ ଘରେ ଜନ୍ମ ହେଇଛି ସେ ଘର ମୋର ନୁହେଁ। କ'ଣ ଆଜ୍ଞା ଆପଣଙ୍କ ଝିଅ ପୁଅ ଜାଣନ୍ତି ନା ନାହିଁ? ସମସ୍ତ ଝିଅ ମାନେ ଜାଣିଛନ୍ତି ଯେଉଁ ଘରେ ଜନ୍ମ ହେଇଛୁ ସେ ଘର ଆମର ନୁହେଁ। ଆମ ବାପା ମା ଗୋଟେ ଉପଯୁକ୍ତ ପାତ୍ରରେ ଆମକୁ ଦେବେ, ଠିକ ନା ନାହିଁ ଆଜ୍ଞା? ଆଜ୍ଞା ଆଚ୍ଛା ଝିଅ ମାନେ ଏକଥା ତ ଜାଣିଥାନ୍ତି, ବିବାହ ବେଳେ କାନ୍ଦନ୍ତି କାହିଁକି? ଆପଣ ଜାଣିଛନ୍ତି କାହିଁକି କାନ୍ଦନ୍ତି? ପ୍ରିୟ ଲୋକକୁ ଛାଡ଼ି ଯାଉଛନ୍ତି ବୋଲି। ବାପା ମା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗ ସାଥୀ ସମସ୍ତଙ୍କୁ ଛାଡ଼ି ଯାଆନ୍ତି, କିନ୍ତୁ ବିବାହ ନିଶ୍ଚିତ ବୋଲି ଜାଣନ୍ତି, ମୃତ୍ୟୁ ନିଶ୍ଚିତ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ଅସତ ଉପାୟରେ ଉପାର୍ଜନ କରିଥିବା ଅର୍ଥ ରହିବ, ମୁଁ ଯିବି, ଏଇଥିପାଇଁ କାନ୍ଦନ୍ତି, ଏଇଥିପାଇଁ ଦୁଃଖିତ ହୁଅନ୍ତି, ନହେଲେ ମୃତ୍ୟୁ ପାଇଁ କେହି ଦୁଃଖିତ ହୁଅନ୍ତି ନାହିଁ। ବନ୍ଧୁ ସେଥିପାଇଁ କହିଲେ ସାନନ୍ଦମ ସଦନମ ସୁତାଶ୍ଚ ସୁଧୟ କାନ୍ତ ପ୍ରିୟାଳାପିନୀ ଇଚ୍ଛା ପୂର୍ତ୍ତି ଧନମ ସଜୋଷିତି ରତି ଏକ ପତ୍ନୀ ବ୍ରତ ଏକ ପତି ବ୍ରତ ପାଳନ କର। ବନ୍ଧୁ ପତି ପତ୍ନୀର ଶରୀର ହୁଏତ ଦୁର୍ବଳ ହେଇପାରେ, କିନ୍ତୁ ମୁଁ ହୃଦୟରେ ବାସ କରିଛି। ସେଥିପାଇଁ କୁହାଯାଏ ହସ୍ତଗ୍ରନ୍ଥିର ସପ୍ତମ ମନ୍ତ୍ରରେ କୁହାଯାଏ ନସ୍ତେୟମଦ୍ମି ମନସା ଜୁନଜ୍ମି ସ୍ୱୟଂ ଶ୍ରଦ୍ଧାନୁ ବରୁଣସ୍ୟ ପାସନ। ହେ ପ୍ରଭୁ ମୋର ପତିପତ୍ନୀ ଜୀବନ ମନସା ଭିତରେ ହୃଦୟ ଭିତରେ ପ୍ରବେଶ କରୁ, ଆଉ ଶରୀର ଆକର୍ଷଣ ନ ରହୁ, ହୃଦୟ ଭିତରେ ପ୍ରବେଶ କରୁ। ଏକ ପତ୍ନୀ ବ୍ରତ ଏକ ପତି ବ୍ରତ ପାଳନ କରନ୍ତୁ। ଗୃହସ୍ଥ ଜୀବନର ଆଧାର ହେଉଛି କାନ୍ତା ପ୍ରିୟା ନା ଇଚ୍ଛା ପୂର୍ତ୍ତି ଧନମ ସଜୋଷିତିରତି ସ୍ୱାଜ୍ଞା ପରା ସେବକା। ନିଜର ସେବକ ସେବିକା ମାନଙ୍କୁ ମଧ୍ୟ ଟିକେ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ। ବାଲଗଙ୍ଗାଧର ତିଳକଙ୍କୁ ତାଙ୍କର ଜଣେ ବନ୍ଧୁ ଥିଲେ, ଗୋଟେ ଖାଦ୍ୟ ଉପହାର ଦେଇଥିଲେ, ଗୋଟେ ଆମ୍ବ, ଯେଉଁ ଆମ୍ବ ବର୍ଷରେ ମାତ୍ର 20-25ଟି ଫଳେ, ବହୁତ ସ୍ୱାଦିଷ୍ଟ ଆମ୍ବଟିଏ। ସେ ଫଳଟିଏ କାଟିକି ତାଙ୍କ ସେବକକୁ ଦେଇ ସାରିଲା ପରେ ତାଙ୍କ ପତ୍ନୀ ଜାଣିଲେ ବନ୍ଧୁ ଗୋଟିଏ ମାତ୍ର ଆମ୍ବ ଦେଇଥିଲେ, ସେଥିରୁ ଫାଳେ କାଟିକି ସେ ଦେଇ ସାରିଲେଣି ସେବକ ସେବିକାକୁ। ତାଙ୍କ ପତ୍ନୀ କହିଲେ ଗୋଟିଏ ଆମ୍ବରୁ ଫାଳେ ତମେ ଦେଇଦେଲ ଚାକରକୁ? ବାଲଗଙ୍ଗାଧର ତିଳକ ହାତ ଯୋଡ଼ି କହିଲେ ଦେବୀ ଆମ ଘରର ସବୁଠାରୁ ସ୍ୱାଦିଷ୍ଟ ପଦାର୍ଥଟା ମୁଁ ମୋ ସେବକକୁ ଦେଲେ ସେ ଭାବିବ ଏମାନେ ମୋର ମୋତେ ପରିବାରର ସଦସ୍ୟ ବୋଲି ଭାବୁଛନ୍ତି। ତେଣୁ ସେବକ ସେବିକା ପ୍ରତି ଆତ୍ମୀୟତାର ଭାବରେ ଚେଷ୍ଟା କର। କାରଣ ବଡ଼ ବିଚିତ୍ର କଥା ହେଇଯାଏ, ଯିଏ ଆମ ଲୁଗାକୁ ସଫା କରି ଆଇରନ୍ ଦେଲା ସିଏ ହେଲା ଅସ୍ପୃଶ୍ୟ, ମୁଁ ହେଲି ସ୍ପୃଶ୍ୟ। ବଡ଼ ବିଚିତ୍ର କଥା ଏଇ ଦେଶରେ ସୃଷ୍ଟି ହେଲା। ମୋ ଦାଢ଼ିକି ଯିଏ କାଟିଦେଲା ସିଏ ହେଲା ଛୋଟ, ମୁଁ ହେଲି ବଡ଼। ମୋ କଥା ବୁଝୁଛ ନା? ଯଦି ଲୁଗା ସଫା କରୁଥିବା ଅସ୍ପୃଶ୍ୟ, ତାହେଲେ ମୋ ମା ତ ପ୍ରଥମ ଅସ୍ପୃଶ୍ୟ, କାହିଁକିନା ସିଏ ମୋ ଲୁଗାକୁ ପ୍ରଥମେ ଧୋଇଛି। କରିପାରିବା କି? ଏ ସମାଜରେ ଏ ଦିବ୍ୟ ଦୃଷ୍ଟି ନାହିଁ ବର୍ତ୍ତମାନ। ବନ୍ଧୁ ସେ କହିଲେ ଇଚ୍ଛା ପୂର୍ତ୍ତି ଧନମ ସୋଜଶୀତିରତି ସ୍ୱାଜ୍ଞା ପରଉ ସେବକା ଆତିଥ୍ୟ ଶିବ ପୂଜନମ। ବର୍ତ୍ତମାନ ଆତିଥ୍ୟ ନାହିଁ। ଅତିଥି ମାନେ ଆସୁଥିଲେ କ'ଣ କରିବା ପାଇଁ? ଆପଣ ମାନେ ଯେଡ଼େ ବୟସର ଲୋକ, ଆପଣଙ୍କ ଦୋଷ କିଏ କହିବ? ଆଜ୍ଞାଙ୍କ ଦୋଷ କହିଲେ ସହିବେ? ଅତନୁ ବାବୁଙ୍କ ଦୋଷ ଯଦି କହିବି ସହିବେ? ସିଏ କହେ ତମେ ମୁଁ ଏଡ଼େ ବଡ଼ ଲୋକ ମତେ ଦୋଷ କହିବ? ଆରେ କେଇ ଜଣେ ତ ଦୋଷ କହିବ ନା, କିଏ କହିବ? 2 ଜଣ ଲୋକ ଦୋଷ କହନ୍ତି, ଜାଣିଛନ୍ତି? ଯିଏ ମତେ ସହି ପାରନ୍ତି ନାହିଁ, ଯିଏ ମତେ ଭଲ ପାଆନ୍ତି। 2 ଜଣ ଦୋଷ କହନ୍ତି। ଯିଏ ମତେ ସହି ପାରନ୍ତି ନାହିଁ, ଚିନ୍ତା କରନ୍ତୁ, ଯିଏ ମତେ ସହି ପାରନ୍ତି ନାହିଁ ସେମାନେ ମୋର ଦୋଷ କହିବେ। କାହିଁକି? 2 ଜଣ ଲୋକ ଆପଣଙ୍କୁ ଈର୍ଷା କରନ୍ତି, ଜାଣିଛନ୍ତି କିଏ 2 ଜଣ? ଯିଏ ମୋ ପରି ହେଇପାରିବେ ନାହିଁ, ଯିଏ ମତେ ସହି ପାରନ୍ତି ନାହିଁ। କ'ଣ ଆଜ୍ଞା ବୁଝୁଛନ୍ତି ନା? ଯିଏ ମତେ ସହି ପାରନ୍ତି ନାହିଁ, ଯିଏ ମୋ ପରି ହେଇପାରିବେ ନାହିଁ, ସେ ଦୋଷ କହିବେ। ଆଉ ଛାଡ଼ି ଦିଅନ୍ତୁ ତାଙ୍କ କଥା। କିନ୍ତୁ ପ୍ରିୟ ଲୋକଟେ ଘରେ ବସି ଚାହା ଖାଇକି କହେ, ତାକୁ କହନ୍ତି ଆତିଥ୍ୟ। ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଗୁଣୀ ପରିବ୍ରାଜକ ଦେଶ ସେବକ ଗୃହକୁ ଆସିଲେ ତାଙ୍କୁ ଭଗବାନ ପରି ସେବା କର, କାରଣ ସେ ଆମର ଦୋଷ କହିବାକୁ ଆସିଛନ୍ତି। ଆଜି ଆତିଥ୍ୟମ ନାହିଁ, ଆତିଥ୍ୟମ ଶିବ ପୂଜନମ। ପ୍ରତ୍ୟେକ ଦିନ ଘର ଭିତରେ ପ୍ରାର୍ଥନା ହଉ, ସାଙ୍ଗରେ ଭଜନ ସାଙ୍ଗରେ ଭୋଜନ ହଉ, ସାଙ୍ଗରେ ଭଜନ ସାଙ୍ଗରେ ଭୋଜନ ହଉ। ଦେଖନ୍ତୁ ପରିବାର କେମିତି ହବ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ପରିବାରରେ କେବେ ବିଭାଜନ ଆସେ ନାହିଁ। ତେଣୁ ବନ୍ଧୁ ଆତିଥ୍ୟମ ଶିବ ପୂଜନମ ପ୍ରତିଦିନ ମିଷ୍ଟାନ୍ନ ପାନମ ଗୃହେ। ଯେଉଁ ଖାଦ୍ୟ ମିଳିଛି ପ୍ରଭୁଙ୍କର ଆଶୀର୍ବାଦ ବୋଲି ଖାଅ। ଦେଖନ୍ତୁ ପରିବାର କେତେ ଆଦର୍ଶ ରହୁଛି। ମୁଁ ଭାବୁଛି ଆଉ 2-4 ମିନିଟ୍ ଅଛି, 5 ମିନିଟ୍ ଅଛି, ମିନିଟ୍ ଅଛି, ସରିବନି। ଥରେ ସାରୁଛି ଆଜ୍ଞା, କ୍ଷମା କରୁଛନ୍ତି ଯଦି ହଉ 1.5 ମିନିଟ୍ ହେଇଗଲା କ୍ଷମା କରିବେ। କବିରଙ୍କ ପାଖରେ ଜଣେ ଲୋକ ଯାଇ ପହଞ୍ଚି କହିଲା ମହାରାଜ ମୁଁ ବିବାହ କରିଛି ସତ, କିନ୍ତୁ ଆଦର୍ଶ ଗୃହସ୍ଥ ଜୀବନ କ'ଣ ମୁଁ ଜାଣିନି, କେମିତି ଗୃହସ୍ଥ ଜୀବନ ଚଳିବା କଥା। କବିର କହିଲେ କିଛି ଦିନ ଅପେକ୍ଷା କର, ମୁଁ ତୁମକୁ କହିଦେବି। ବହୁ ଦିନ ବସିଲା, ଉତ୍ତର ଦେଲେଣି। ଶେଷରେ ବାରମ୍ବାର ବାଧ୍ୟ କଲା, କ'ଣ ଆଜ୍ଞା ମୁଁ ବାରମ୍ବାର ଆସି ଆପଣଙ୍କ ଘରେ ବସିଲେ, ମୋତେ ଟିକେ ଉପଯୁକ୍ତ ଉପଦେଶ ଦଉନାହାନ୍ତି। ଗୋଟେ ଦିନେ ଖରା ଦିନ, ବୈଶାଖ ମାସର ଖରା ଦିନ, ମଧ୍ୟାହ୍ନ ସମୟ, ପ୍ରଚଣ୍ଡ ରୌଦ୍ରତାପ, ସୂର୍ଯ୍ୟ କିରଣ ପ୍ରଖର, ବସିକି ସେ ଲୁଗା ବୁଣୁଛନ୍ତି। ପିଲାଟି ପାଖରେ ବସିଛି, ଉତ୍ତର ଦେବେ। କହିଲେ ଆଜି ତତେ କହିମି, ସମୟ ଦେଖି କହିମି। ସେ ଭାବିଲା ରାତି ଆଡ଼ି କହିବ ବୋଧେ, ଲୁଗା ଫଳା ବୁଣି ସାରିଲା ପରେ। ଦିନ 2 ପରେ ପତ୍ନୀକି ଆଦେଶ ଦେଲେ, କହିଲେ ଟିକେ ଲଣ୍ଠନ ଜଳି ଆଣିଲ। ତାଙ୍କ ପତ୍ନୀ ଲଣ୍ଠନଟାକୁ ଜଳି ଆଣି ରଖିଦେଲେ, କିଛି କହିଲେନି। ତାପରେ କିଛି ସମୟ ପରେ କହିଲେ ଟିକେ ଗୋଟେ କାମ କର,
टिके भल सरबत टिके ना भल चाहा टिके करि आण गरम पानी रे जो अछि तांकर दिव्य पेय टिके करि आण तांका पत्नी माने सेमती चाहा भली जो दिव्य पेय श्रमूली करे ताकू करि आनी के 2 गिलास ए पिलाटा को गोटे गिलास ताकू गोटे गिलास देले आनंद रे पिउचंती कबीर किंतु पिलाटी पी पारुनी घटना कोन जानि छन लूण बदल रे से माने चीनी बदल रे लूण पके दिछ माने सेतिरे चीनी पकेवा बदल रे लूण पके लूणटा एते लुणिया हेछि जे केई पी पारु ना किंतु कबीर आनंद रे पिउचंती याओ पिउ ना ये पिलाटी पिउनी पिलाटी चाउछि खाली कबीर कबीर बड़ा आनंद रे हसी कहउछन बढ़िया हेछि पी देछन संध्या बेले को पचाल कहले या मत बा उत्तर देबे कहले बा किछि बुझी पाइल ना मो पत्नी की कहली एटा नै आस से प्रतिवाद कला कि दिन दी परे लंठन काई जालिमी सेई बेला मो पत्नी मते आनी कि चीनी बदल रे लूण पकई देला मु प्रतिवाद कली कि काई के पकई छ बेले बेले भूल इमिति हेई जाय कोन बुझछन त तेणु बंधु मु प्रार्थना करुछि शेष रे आपण मान को अनुरोध करुछि बुझले कि एकुटिया खाइबा नाही मु 3 जण पई बंचिबी मु निज पई अन्य पई एवं समाज पई मते जे संसार को आनिछि तांको अवहेला करिबि नाही मु जहाकू संसार को आनिछि तांको अशिक्षित भ्रष्ट कराइबि नाही एवं आम मिलिमिशि गोटे भल समाज गठन करिबा पई जेउ गुरु जेउ आचार्य जेउ साधु जेउ संत मानकर चरण तळे बसिले मते ज्ञान मिलिबो भल मनुष्यटी हेबी आजिकली बहुत बड़ मनीष गुड़ाक ही होती भल मनीषटी सृष्टि होने से भल मनीष सृष्टि हबार योजन रही साधु सन्थ विद्वान वेद वेदांत शास्त्र मान अध्ययन करी मु भल हेबी अन्य को भल करेबी मिलिमिशि राष्ट्र को भल करवा यही गृहस्थ मान हेले ए राष्ट्र निश्चित तार पूर्व स्मृति एतद्देश प्रसूत सकाशात अग्रजन्मन स्वम स्वम चरित्रम शिक्षेरण पृथिव्याम सर्वमानवा से जो आदर्श आर्यभूमि प्रत्यावर्तन कर